आज मु आपण मानक शुणा जाऊँगी मो रचित कहानी आंटी। मुख्य दुआर भीतर को राग तम तम होई पशिले श्रीमती। रोसई घर भीतर को जाई बासन कुसन फिंगिबाकू लागिले। बासन शब्द सहित श्रीमती गर्जन रो शब्द मध्य बाजुथिला मो कानकू। मु मना करुथिली एठी रहिबानी, एठी लोक माने भद्रामी शिखि नाहांती। तमर एका जिद थिला कॉलेज पाखे रहिबिनी, बास बहुत ही गला, छाड़ी दियो मते मो बाप घर को। मु पुओ राहुल को पचारिली कौन ହେଇଛି କି ରେ ତୋ ବୋଉର? ରାହୁଲ କହିଲା ବାପା ନଟୁ ଦୋକାନକୁ ମା କ୍ଷୀର ପାଇଁ ଯାଇଥିଲା। ନଟୁର ମା ବୋଉକୁ ଆଣ୍ଟି ଆଉ କଣ ନବ ବୋଲି ପଚାରିଥିଲେ। ତା ପରଠୁ ତା ମା ଏମିତି ହଉଛି ଆଉ। ମୁଁ ରାହୁଲକୁ କହିଲି ଆଜି ଘର ଧୁଲୁକିବ ରେ, ତୁ ଯା ଡ୍ୟାନ୍ସ କ୍ଲାସ ପଳା। କିଛି ଦିନ ଗଲା, ତଥାପି ଶ୍ରୀମତୀଙ୍କର ରାଗ ଥମି ନଥିଲା। ଘରୁ ବାହାରକୁ ବାହାରୁ ନଥିଲେ। ସକାଳୁ ରାତି ଯାଏଁ ଘରେ ଏକ୍ସରସାଇଜ ଆଉ ୟୋଗା ଚ୍ୟାନେଲ ଦେଖୁଥିଲେ। ମଝିରେ ମଝିରେ ଅନଲାଇନ ପାର୍ଲର ବାଲା ଘରକୁ ଆସୁଥିଲେ। ଏଥିରୁ ବୁଝିପାରୁଥିଲି ଶ୍ରୀମତୀଙ୍କୁ ଆଣ୍ଟି ଡାକଟା ବହୁତ ବାଧିଛି। ମୋ ସହ ବି କଥା ହଉନଥିଲେ। ପୁଅ ରାହୁଲ ମେସେଞ୍ଜର କାମ କରୁଥିଲା। ଏହି ଭିତରେ ମୁଁ ଘର ଖୋଜିବା ଆରମ୍ଭ କରିଦେଇଥିଲି। ଶ୍ରୀମତୀଙ୍କର ଏକା ଜିଦ୍ ଥିଲା କଲେଜ ପାଖରେ ରହିବେ। କଲେଜରେ ମୁଁ ଅଧ୍ୟାପକ ଭାବେ କାର୍ଯ୍ୟରତ। ସେଠି ମୋର ବହୁତ ଖାତିରି। ମତେ ସମସ୍ତେ ସାର୍ ଡାକନ୍ତି, ସେହିପରି ମୋ ଶ୍ରୀମତୀକୁ ମ୍ୟାଡମ। ଖାସ୍ ସେଇଥିପାଇଁ ସେଠି ରହିବାକୁ ତାଙ୍କର ଇଚ୍ଛା। ଘର ଛୋଟ ହେଲେ ଚଳେଇ ଦେବେ, କିନ୍ତୁ ଆଣ୍ଟି ଡାକ ନୁହେଁ। ଶେଷକୁ ଶ୍ରୀମତୀଙ୍କ କଥା ରହିଲା। ଗାଡିର ଜିନିଷ ସବୁ କଢା ହେଲା। ଟ୍ରାନ୍ସପୋର୍ଟ ପିଲାଟେ ଶ୍ରୀମତୀକୁ ପଚାରିଲା ଆଣ୍ଟି ମାଠିଆଟା କେଉଁଠି ରଖିବି? ରାହୁଲ କହିଲା ବାପା ପଳେଇ ଚାଲ, ଲାଗୁଛି ବୋଉ ମାଠିଆଟି ତାଙ୍କ ମୁଣ୍ଡରେ କଚିଦବ। କିନ୍ତୁ ଶ୍ରୀମତୀ କହିଲେ ରାହୁଲ ତୋ ଅଜାକୁ କହିଦେ ମାଠିଆଟା ସେ ରୋଷେଇ ଘରେ ରଖିଦେବେ। ପିଲାଟି ଶ୍ରୀମତୀଙ୍କର ଇଙ୍ଗିତକୁ ବୁଝିପାରିଲା। ସଙ୍ଗେ ସଙ୍ଗେ କହିଲା ସରି ମ୍ୟାଡମ। ଆଜିକୁ ସେ ଘଟଣା ବହୁତ ବର୍ଷ ବିତିଗଲାଣି। ଶ୍ରୀମତୀ ମଧ୍ୟ ସେସବୁ ହ୍ୟାଣ୍ଡେଲ କରିବା ଶିଖିଗଲେଣି। ତଥାପି ଶ୍ରୀମତୀଙ୍କ ଅନୁପସ୍ଥିତିରେ ରାହୁଲ ଆଉ ମୁଁ ସେଇ କଥା ପକେଇ ବହୁତ ହସୁ। ଆଉ ଆଜି ଯାଏ ଶ୍ରୀମତୀକୁ ଯିଏ ଆଣ୍ଟି ଡାକେ ବହୁତ ଭାବିଚିନ୍ତି ଡାକେ। ଥ୍ୟାଙ୍କ ୟୁ।